ଆଜି ଦିନଟା ଚାହାରୁ ଆରମ୍ଭ ହେଲା ଆଉ ଭୋଜି ଖାଇବାରୁ ଶେଷ ହେଲା। ଭିଡ଼ିଓ ବନେଇବାଟା ନା ଏତେ ବି ସହଜ ନୁହେଁ। ଭିଡ଼ିଓ ବନେଇବା ପାଇଁ କେତେ କଥା ଶୁଣିବା ପାଇଁ ପଡୁଛି। ଚାଲନ୍ତୁ ଆଗକୁ ଦେଖିବେ କଣ ହଉଛି। ଏଇ ଦେଖୁନାହାନ୍ତି ମ୍ୟାଡାମ କେମିତି ରେଡି ହେଇକି ଜଗି ବସିଛନ୍ତି ମନ୍ଦିର ଯିବେ ବୋଲି। ପୁଣି ଆସିକି ମତେ କହୁଛି ମାମା ମା ମତେ ମନ୍ଦିର ନେବେନି, ଲୁଚିକି ପଳେଇବେ। ମୁଁ ରେଡି ହେଇଥିଲି ଭୋଜି ଖାଇଯିବି ବୋଲି, ଗୁଗୁକୁ ବି ରେଡି କରିଦେଇଥିଲି। ଆମେ ଯୁଆଡେ ଯାଉ ଗୁଗୁକୁ ନଉ, ଆଉ ଗୁଗୁ ତାର ଭାଇକୁ ନିଏ। 3 ଜଣ ଆସିକି ପହଞ୍ଚି ଯାଇଥିଲୁ ଭୋଜିରେ। କିନ୍ତୁ ସାଙ୍ଗମାନେ ଦେଖିବା ଆଜି ମୁଁ ଭୋଜିରେ କଣ କଣ ଖାଉଛି। ଫାଷ୍ଟ ଷ୍ଟାର୍ଟରରୁ ଷ୍ଟାର୍ଟ କରିବା। ଯୋଉଟା କି ଫାଷ୍ଟ ଷ୍ଟିକ୍ ଖାଇଥିଲି, ପଣିସର ଆଉ ଛତୁର ଥିଲା। ତାପରେ ଖାଇଥିଲି ଭେଜ କଟଲେଟ୍, ଖାଇଥିଲି ଜିଲାପି, ତାପରେ ମୁଁ ଖାଇଥିଲି ଗୁପଚୁପ୍। ଏଇ ଦେଖୁନାହାନ୍ତି କେତେ ଭିଡ଼ ଦେଖିକିରି ମୁଁ ଡରିକି ପଳେଇ ଆସିଲି। ତାପରେ ମୋ ଶାଶୁମା ମୋ ପାଇଁ ଆଣିଦେଇଥିଲେ ଆଇସ୍କ୍ରିମ୍। କିନ୍ତୁ ଖାଇବା ମେନ୍ କୋର୍ସରେ କଣ କଣ ହେଇଥିଲା ଦେଖନ୍ତୁ। ଡାଲି, ପନିର ତରକାରୀ, ଚିପ୍ସ ହେଇଥିଲା, ତା ସହିତ ସାଲାଡ ହେଇଥିଲା, ବିରିୟାନୀ ବି ହେଇଥିଲା। ମୁଁ ବିରିୟାନୀ ଖାଇନଥିଲି, ଛତୁ ଚିଲି ବି ହେଇଥିଲା। ଦେଖୁନାହାନ୍ତି ଗୁଗୁ କହୁଛି ମାମା ମୁଁ ଭୋଜି ଖାଇଯିବି। ଆମେ ଭୋଜି ଖାଇ ଆସିଛୁ ବୋଲି ସାଙ୍ଗମାନେ ସେ ଜମାରୁ ବି ଜାଣିନି। ପୁଣି ଥରେ କହୁଛି ଭୋଜି ଖାଇଯିବା ବୋଲି। ଆଜିର ଖାଇବାଟା ବହୁତ ବଢିଆ ଲାଗିଲା ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଜମାରୁ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ।